ଅମିତାଭ ବଚ୍ଚନର ମୁଁ ତ ଜୟା ବାଦୁଡି ହେଇପାରିଲିନି। ଗୋଟେ କଥା ମନେ ରଖିଥିବ ରା, ତୁ ଏ ଦୁନିଆକୁ ଯେମିତି ଭାବୁଛୁ ଏ ଦୁନିଆଟା ଆତ୍ମ ସେମିତି ନୁହଁ। ଏଠି ଚୋର ଚାର ମୁଲକ୍ତାର ମୋ ଦୁନିଆ ଫେରିକି ମୋ ଦୁନିଆ ପା ମୁଁ ଫେରି ଘରକୁ ଯିବା। ପୁଣି କଣ ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ? ପଚାରୁନୁ। ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା। ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା? କିଏ କହିଲେ କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା। ତୁ ସହୁଥିଲୁ କେମିତି? ମୋ ରାଣୀ ଆଖିରୁ ଲୁହ ବାହାରୁଛି ଯେତେବେଳେ